ଜୟ ଶ୍ରୀରାମ। ମୁଇଁ ଗଲାଥର ଶୁନେଇଥିଲି, ରାମ କୌଶଲ୍ୟାକେ ବନକେ ଯିବାର କଥା କହିଲେ, ବନବାସକେ ଯିବେ ବୋଲି। ସେ ବହୁତ ଦୁଃଖୀ ଥିଲେ। କାନ୍ଦି କାନ୍ଦି ରାମକେ କହିଲେ ତାଙ୍କେ ବି ସାଙ୍ଗେ ନେଇଯିବାରକେ। ଆଜି ଆଗକେ କହିବି। ଆଗର କଥାନି ସବୁ ଯଦି ଆପଣମାନେ ନାଇଁ ଦେଖି ବେଲେ I ବଟନରୁ ଦେଖିପାରିବେ। ମୁଇଁ ଏଣ୍ଡ ସ୍କ୍ରିନରେ ବି ଲଗେଇଦେବି, ଆପଣ ସେନୁ ବି ଦେଖିପାରିବେ। ମୋର୍ ଚ୍ୟାନେଲର ଅଲଗା କଥାନି ମାନେ ବି ଦେଖୁନ୍, ଭଲ ଲାଗ୍ବା ଆପଣଙ୍କୁ। ମୁଇଁ ସୁଜାତା ସ୍ୱାଗତ କରୁଛେ ମୋର୍ ଇ କଥାନି ଚ୍ୟାନେଲକେ। ଯଦି ଆପଣମାନେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଟଚ୍ କରି କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରୁନ୍। ଏନ୍ତା କଲେ ମୁଇଁ କେନ୍ସି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖେ ନୋଟିଫିକେସନ୍ ଯିବା। ଆରମ୍ଭ କର୍ମା ସିନେ ଆଜିର କଥାନିକେ। କୌଶଲ୍ୟାଙ୍କର ଦୁଃଖ ଦେଖିକରି ଲକ୍ଷ୍ମଣ କାନ୍ଦି ପକାଲେ। କହିଲେ, ମା, ଦାଦା ବନକେ କାଁ ହେଲା ଯେ ଯାଏତେ? ମହାରାଜ ବୁଢ଼ା ହେଲେନ, ସେ କିଛି ବୁଝି ନାଇଁ ପାରବାର। କୈକେୟୀର କଥାଥି ପଡ଼ିକରି ଏନ୍ତା କହୁଛନ୍। ତାଙ୍କର କଥା ନାଇଁ ମାନଲେ ତ ହେଲା। ତାରପରେ ସେ ରାମକେ କହିଲେ, ଦାଦା, ଥରେ ଆଜ୍ଞା ଦିଅ, କିଏ ଯଦି ତୁମର ରାଜ୍ୟ ନେଇ ପାରବା ବେଲେ ଦେଖବ। ମୁଇଁ ଜିଁ ଥାଉ ଥାଉ କିଏ ତୁମର ରାଜ୍ୟ ଆଉ ନେଇ ପାରବା? କାହାର ସାହସ ଅଛି ଯେ ଦେଖିବି। ସେ ଫେର କୌଶଲ୍ୟାକେ କହିଲେ, ମା, ମୁଇଁ କାହାକେ ନାଇଁ ଡରେ। ଦେଖ, ମୁଇଁ କାଣା କରବି ଯେ ଦେଖ। ବୁଢ଼ା ରାଜାକେ ମାରବି, ଭରତକେ ମାରବି, ସମକୁ ଥଣ୍ଡା କରିଦେବି। ଇଟା ଶୁନିକରି କୌଶଲ୍ୟା ରାମକେ କହିଲେ, ଶୁନ ରେ ବାପା, ଲକ୍ଷ୍ମଣ କାଣା କହୁଛେ ଯେ ତୁଇ ବନକେ ନାଇଁ ଯା, ମୁଇଁ ବଞ୍ଚି ନାଇଁ ପାରେ। ମା କେ ମାଇଲେ ତୋର ପାପ ହେବା, ତୁଇ ନାଇଁ ଯା। ଇଟା ଶୁନିକରି ରାମଙ୍କର ଛାତି ଫାଟି ଯାଉଥାଏ। ସେ କହିଲେ, ମା, ନାଇଁ କାନ୍ଦ, ବାପାଙ୍କର କଥା କେନ୍ତା ଅମାନ୍ୟ କରବି? ଭାଇ ଲକ୍ଷ୍ମଣ, ତୁମେ ମତେ କେତେ ଭଲ ପାଏସ ମୁଇଁ କାଇଁ ନାଇଁ ଜାନି? ତୁମେ ବି ଦୁଃଖିତ ହଉଛ, ହେଲେ ଯେନ୍ଟା ଧରମ ଏ ସେଇଟା କରବାର କଥା। ବାପା ସତ୍ କରିଛନ୍, ମତେ ବନକେ ଯିବାରକେ ପଡ଼ବା। ରାଗ ନାଇଁ ହୁଅ, ଭରତର ଇଥି କାଏଁ ଦୋଷ? ମା, ତୁମେ ନାଇଁ ନାଇଁ କହ, କାଏଲ ଲେଖେ 14 ବରଷ କଟିଯିବା, ମୁଇଁ ଫେର ପଲେଇ ଆଇବି। ବାପାଙ୍କର ଧର୍ମ ରକ୍ଷା କରବାର ଲାଗି ଏକା ମୁଇଁ ବନକେ ଯାଉଛେ। ମତେ ଆଶୀର୍ବାଦ କର, ବାଧା ନାଇଁ ଦିଅ ମା। ଏନ୍ତା କରି କୌଶଲ୍ୟା ଆଉ ଲକ୍ଷ୍ମଣକେ ରାମ ବହୁତ ବୁଝାଲେ। ତଥାପି କୌଶଲ୍ୟା ନାଇଁ ମାନଲେ। କହିଲେ, ବାବୁ, ମୁଇଁ ଇ ଦେଶ ଛାଡ଼ିକରି ତୋର ସାଙ୍ଗେ ଯିବି। ରାମ କହିଲେ, ମା, କୈକେୟୀଙ୍କର କଥା ତ ଏନ୍ତା ଏ। ମୁଇଁ ଯଦି ଯିବି ବନକେ, ବାପାକେ କିଏ ଦେଖବା? ବାପା ଯେତେ ଦିନ ବଞ୍ଚିଛନ୍ ତାଙ୍କର ସେବା କର, ମୁଇଁ ତ ଫେର ପଲେଇ ଆଇବି। ଏନ୍ତା ଏନ୍ତା କରି କେତେଟେ ବୁଝାଲା ପରେ ଯାଇ କୌଶଲ୍ୟା କାନ୍ଦି କାନ୍ଦି କରି କହିଲେ, ବାପାରେ, ତୁଇ କିଛି ନାଇଁ ଶୁଣଲୁ, ବନକେ ତୁଇ ନିଶ୍ଚୟ ଯିବୁ। ମୋର୍ କପାଲେ ଇଟା ଏକା ଲେଖା ଥିଲା। ହଉ ସିନେ ବାବୁ, ତୋର ମଙ୍ଗଲ ହେଉ। ତୁଇ ଯେଭେ ଫେରବୁ ସେଦିନ ଫେର ମତେ ମା ବୋଲି କରି ଡାକବୁ। ଏନ୍ତା କହିକରି ରାମଙ୍କର ମଙ୍ଗଲ କାମନା କରି କରି ପୂଜା କଲେ। ରାମକେ ପୁଟଲେ ପକାଲେ, କେତେଟେ କାନ୍ଦଲେ। ଯାହା ହେଲେ ତ ମାର ମନ ଏ ନା। ରାମ ବଡ଼ା କଷ୍ଟେ କୌଶଲ୍ୟାନୁ ବିଦାୟ ନେଲେ, ସୀତାଙ୍କର ପାଖେ ଗଲେ। ସୀତା ଏତ୍କି ବେଲେ ଯାକର କିଛି ନାଇଁ ଜାନିଥିଲେ। ରାମଙ୍କର ମୁହଁ ଦେଖିକରି ଜାନି ପକାଲେ କାଣା ଗୋଟେ ଦୁର୍ଦ୍ଦଶାଟେ ଘଟିছে। ରାମ ବନକେ ଯିବାର କଥା କହିଲେ। ରାଜ୍ୟ ଗଲା ବୋଲି ସୀତାଙ୍କର ଦୁଃଖ ନାଇଁ ଥିଲା। ସେ ଖାଲି କହିଲେ, ମତେ ତମର ସାଙ୍ଗେ ନିଅ। ରାମ ବହୁତ ମନା କଲେ, ବନେ କେତନି ଦୁଃଖ କଷ୍ଟ ଅଛି ସୀତା, ତୁମେ ନାଇଁ ଯ, କେତେ ଡର ଅଛେ ତମେ ଜାନିଛ? ସୀତା ଆଉ ସେ କଥା କାଇଁ ଶୁନତେ? ତାଙ୍କୁ ଛାଡ଼ି କରି ସେ ରହି ନାଇଁ ପାରନ୍ ବୋଲି କହିଲେ। ବର ପାଖେ କନ୍ୟା, ରାମ ପାଖେ ଥିଲେ ଜଙ୍ଗଲ ଭିତରେ ବାଘ ଭାଲୁ ଭିତରେ ବି ଫଲମୂଲ ଖାଇକରି ତାଙ୍କୁ ରାଜଭୋଗ ମିଳିଲା ଲେଖେ ଲାଗ୍ବା। ମହଲରେ ରହିକରି ଯଦି ରାମ ନାଇଁ ଥିବେ ବେଲେ ସବୁ ଅସାରେ। ରାମ ମନା କଲେ ଯେ ତାଙ୍କୁ ଧରିକରି ଖାଲି କାନ୍ଦଲେ। ଶେଷକେ ରାମ ଆଉ କାଣା କରିପାରତେ? ସେ କହିଲେ, ଚାଲ ବନେ, ମୁଇଁ ଯେନ୍ତା ରହେବି ତୁମେ ସେନ୍ତା ରହେବ। ଆମର ଯାହା ବି ଅଛି ସେଟା ଗରିବ ଆଉ ବ୍ରାହ୍ମଣ ମାନଙ୍କୁ ବାଣ୍ଟି ଦିଅ, ଆଉ ଚାଲ ଜଲ୍ଦି ଯିମା ବନକେ। ଲକ୍ଷ୍ମଣ ସେଠାନେ ଥିଲେ। ସେ କହିଲେ, ଦାଦା, ତୁମେ ଯିବ ବେଲେ ମୁଇଁ ଧନୁଶର ଧରିକରି ଆଗେ ଆଗେ ଯିବି। ତୁମକୁ ଛାଡ଼ିକରି ମୁଇଁ କେନ୍ତା କରି ରହେବି? ରାମ କହିଲେ, ଇଟା କାଣା ଲକ୍ଷ୍ମଣ? ତୁମେ ଗଲେ ମା କୌଶଲ୍ୟା ଆଉ ସୁମିତ୍ରାଙ୍କର କଥା କିଏ ବୁଝବା? ଲକ୍ଷ୍ମଣ କହିଲେ, ତୁମେ ତାଙ୍କର କଥା ଚିନ୍ତା ନାଇଁ କର। ସେମାନଙ୍କୁ କାଣା ଦୁଇ ବେଲା ଖାଇବାର କେ ନାଇଁ ମିଲେ? ମୁଇଁ ତୁମର ଲାଗି ସବୁଦିନ ଫଲମୂଲ ଆନିଦେବି, ମତେ ସାଙ୍ଗେ ନିଅ। ଆଉ ଉପାୟ କାଣା? ରାମ ହଁ କହିଲେ। ଲକ୍ଷ୍ମଣ ସମସ୍ତଙ୍କନୁ ବିଦାୟ ନେଇକରି ତାଙ୍କର ଅସ୍ତ୍ରଶସ୍ତ୍ର ଧରିକରି ବାହାରି ପଡ଼ିଲେ। ରାମଙ୍କର କଥାଥି ଲକ୍ଷ୍ମଣ ଧନ ରତନ ଅଳଙ୍କାର ଲୁଗା ପଟା ଗାଏ ଗୋରୁ ସବୁ ବ୍ରାହ୍ମଣ ଆଉ ଗରିବ ମାନଙ୍କୁ ବାଣ୍ଟି ଦେଲେ। ଚାକର ମାନେ ଯାହା ବି ପାଇଲେ ସେଥି ତାଙ୍କର ଜୀବନ କଟି ଯାଇଥିବା। ରାମ ସେମାନଙ୍କୁ କହିଲେ, ମୁଇଁ ଆଇବାର ତକ୍ ତୁମେ ଇନୁ କାମ ନାଇଁ ଛାଡ଼ବ। ଏନ୍ତା ସବୁ ଦାନ କଲେ। ଆଉ ରାମ ଲକ୍ଷ୍ମଣ ସୀତା ଦଶରଥ ନିକେ ବିଦାୟ ମାଗବାର ଲାଗି ଗଲେ। ଇଥର ରଥେ ନାଇଁ ଗଲେ, ଚାଲି ଚାଲି କରି ଗଲେ। ଲୁକେ ତାଙ୍କୁ ଚାଲି ଚାଲି ଯିବାର ଦେଖିକରି କାନ୍ଦି ପକାଲେ। ସୀତାକେ ବାଟ ଚାଲବାର ଦେଖିକରି ବି ଦୁଃଖୀ ଥିଲେ। ଦଶରଥକେ ଭୂତ ଲାଗିଛେ ବୋଲିକରି ଲୁକେ କହି ପକାଲେ। କହିଲେ, ଇ ଦେଶେ ନାଇଁ ରହବାର କଥା, ଚାଲ ରାମଙ୍କ ସାଙ୍ଗେ ସଭେ ବନକେ ଯିମା। କୈକେୟୀ ତାର ପୁଅକେ ଧରିକରି ଥାଉ। ରାମ, ଲକ୍ଷ୍ମଣ ଆଉ ସୀତାକେ ବନକେ ଯିବାର ଦେଖିକରି ଦଶରଥଙ୍କର ଛାତିଟା ଫାଟି ପଡୁଥାଏ। କୈକେୟୀର ଫାସେ ପଡ଼ିକରି ସେ ସତ୍ କରିଛନ୍, ନାଇଁ କେନ୍ତା କରବେ? ସେ କହିଲେ, ବାପାରେ, ମୁଇଁ ବାପା ନୁହେଁ, ସେ କଂସେଇ ଆଏ, ମତେ ବାନ୍ଧି ପକା, ତୁଇ ରାଜା ହ, ବନକେ ନାଇଁ ଯା ବାପା। ରାମ କହିଲେ, ବାପା, ଆପଣ ରାଜ୍ୟ ସୁଖେ ଚଲଉନ୍, ମତେ ରାଜ୍ୟ ଦରକାର ନାଇଁ ନ। ମୁଇଁ ବନକେ ଯାଇକରି ଆପଣଙ୍କର ସତ୍ ରଖବି, ମତେ ଆଶୀର୍ବାଦ କରୁନ୍। ବନୁ ଫେରଲେ ମୁଇଁ ଆପଣଙ୍କର ପାଦ ପୂଜା କରବି। ଆପଣଙ୍କର ସତ୍ ରଖି ନାଇଁ ପାରବି ବେଲେ ପୋ ହେଇକରି କାଁ ଲାଭ ଦେବା? ଦଶରଥକେ ଏନ୍ତା କଥା ଶୁନିକରି ଲାଜ ଲାଗଲା। ଇଏଣେ ତାଙ୍କର ଜୀବନ ବି ଜଲି ଯାଉଛି। ସେ ଆଉ କାଣା କରତେ? କୈକେୟୀ ତ ପଥର ଲେଖେ ବସିଛନ୍, ବର ମାଗବାରକେ ବି ନାଇଁ ଛାଡ଼ବାର। ଶେଷେ ଦଶରଥ ସୁମନ୍ତ୍ରକେ କହିଲେ, ରାମ ସାଙ୍ଗେ ସୈନ୍ୟ, ଅସ୍ତ୍ର ଶସ୍ତ୍ର, ଗାଡ଼ି ଘୋଡ଼ା ପଠ, ସହରର ଲୋକ ବି ତାର ସାଙ୍ଗେ ଯାଉନ୍। ଲୋକ ବାଘ ପଇସା ପତର ତାଙ୍କର ଯେନ୍ତା କଷ୍ଟ ନାଇଁ ହେବା। କୈକେୟୀ ଫେର ବାଘ ଲେଖେ ଉଠଲେ ଆଉ କହିଲେ, ମହାରାଜ, ସବୁ ତ ରାମକେ ଦେଇଦେବ ବେଲେ ଭରତ କାଣା କି ନେଇକରି ରାଜା ହେବା? ରାମ କହିଲେ, ବାପା, ମୋର କିଛି ଦରକାର ନାଇଁ ନ, ଧନୁ ତୀର ଆଉ ଖଣେ ବଲକଲ ହେଲେ ମୋ ଚଲିଯିବା। ବଲକଲ ବେଲେ ତ ଆପଣମାନେ ଜାଣିଥିବେ, ଗଛର ଛାଲ। ଇଟା କହୁନ୍ କେ କୈକେୟୀ ତିନ ଖଣ୍ଡ ବଲକଲ ଆଣିଦେଲେ। ରାମ ଲକ୍ଷ୍ମଣ ସେଟାକେ ପିନ୍ଧିଲେ। ସୀତା ପିନ୍ଧି ନାଇଁ ଜାଣିଲେ, ହାତେ ଧରିକରି ଠିଆ ହେଲେ। ତାରପରେ ରାମ ସେଟାକେ ନେଇକରି ସୀତାର ଶାଢ଼ୀ ଉପରେ ଗୁଡ଼େଇ ଦେଲେ। ସଭେଇଟା ଦେଖିକରି ଭୋ ଭୋ ହେଇକରି କାନ୍ଦଲେ। ବଶିଷ୍ଠ ସୀତାକେ ବଲକଲ ପିନ୍ଧବାର୍ ଲାଗି ମନା କଲେ ଆଉ କୈକେୟୀକେ ବହୁତଟେ ଗାଲି ଦେଲେ। ଦଶରଥ କାନ୍ଦି କାନ୍ଦି କରି କହିଲେ, ମା, ଏଇଟା କାଏଁ ଦୁର୍ଭାଗ୍ୟ ହେଲା? ତୁଇ କାଏଁ ଯେ ବଲକଲ ପିନ୍ଧବୁ? ତତେ ବଲକଲ ପିନ୍ଧବାରକେ ହେବା ବୋଲି ତ ମୁଇଁ ବର ନାଇଁ ଦେଇ। ସେଠାନୁ ଦଶରଥ ଆଦେଶ ଦେଲେ, ସୀତାଙ୍କର ସଙ୍ଗେ ସବୁ ଧନ ରତନ ଅଳଙ୍କାର ଆଉ 14 ବର୍ଷର ଲାଗି କପଡ଼ା ବି ପଠାଯିବା। ସଭା ଶେଷକେ ରାମ ହାତ ଯୋଡ଼ି କରି କହିଲେ, ମହାରାଜ, ମୋର ମାର କଥା ବୁଝୁଥିବେ। ଇତାର ପରେ ଯିବାର ବେଲ ହେଲା, ସଭେ ବିଦାୟ ଦେଲେ। ସୁମନ୍ତ୍ର ରଥକେ ସଜେଇ କରି ଠିଆ ହେଇଥିଲେ। ସେତ୍କି ବେଲେ ସୁମିତ୍ରା ଲକ୍ଷ୍ମଣକେ କହିଲେ, ବାପା, ରାମ ସଙ୍ଗେ ଯାଉଛୁ, ସବୁବେଳେ ତାର ପାଖେ ଥିବୁ। ରାମକେ ରାଜା ଦଶରଥ ବୋଲି ଭାବବୁ ଆଉ ସୀତାକେ ମୁଇଁ ବୋଲି ଭାବବୁ, ବନକେ ଅଯୋଧ୍ୟା ବୋଲି ଭାବବୁ। ଯା ବାବୁ, ସୁଖେ ଥିବୁ। ତାରପରେ ସୀତାକେ ସୁନ୍ଦର ଶାଢ଼ୀ ପିନ୍ଧେଇ ଦେଇକରି ରଥେ ବସେଇ ଦେଲେ। ରାମ, ଲକ୍ଷ୍ମଣ ଧନୁଶର ଆଉ ସୀତାଙ୍କର ଲାଗି 14 ବର୍ଷର ଲୁଗାପଟା ଧରି ରଥକେ ଚଢ଼ଲେ। ରଥ ଚାଲଲା। ସଭେ କାନ୍ଦି କାନ୍ଦି କରି ରଥର ପଛେ ପଛେ ଗଲେ। ସଭେ କହୁଥାନ୍, ଆମକୁ ବି ବନକେ ନେଇକରି ଚାଲ। ରାମ ପଛକେ ଉଲ୍ଟି କରି ଦେଖିଲେ, ଅଯୋଧ୍ୟାର ପ୍ରଜା ସବୁ ତାଙ୍କର ପଛେ ଆସୁଛନ୍। ନିଜେ ରାଜା ଦଶରଥ ଆଉ ତାଙ୍କର ମା ବି କାନ୍ଦି କାନ୍ଦି କରି ଆସୁଛନ୍। ମା ବାପାର କାନ୍ଦ ସାଙ୍ଗେ ସଭେ ହା ରାମ, ହା ଲକ୍ଷ୍ମଣ, ହା ସୀତା ବୋଲିକରି ଡାକ ପକଉଥାନ୍। ଇଟା ଦେଖିକରି ରାମଙ୍କ ଛାତି ଫାଟି ପଡଲା। ଲୁକେ ରଥକେ ରଖବାର ଲାଗି କହୁଥିଲେ, ରାମ ବରାବର ରଥ ଦୌଡ଼ାବାର ଲାଗି କହୁଥିଲେ। ଶେଷକେ ସୁମନ୍ତ୍ର ଆଉ ନାଇଁ ପାରିଲେ, ରଥକେ ଦୌଡ଼ାଲେ। ବଡ଼ା କଷ୍ଟେ ଲୁକେ ଦଶରଥକେ ଫେରାଲେ। ରଥର ଧୂଲି ଦିଶୁଥିବା ଯାକର ସେ ଦେଖୁଥିଲେ ନ, ତଲେ ବସି ଦେଖୁଥିଲେ। ଧୂଲି ଉଡ଼ବାର ବନ୍ଦ ହେଲା କେ ସେ ଆଉ ବସି ନାଇଁ ପାରିଲେ, ଚେତା ହରେଇ ବସିଲେ। ପଛେ ଚେତା ଆଇଲା ବେଲକେ କୌଶଲ୍ୟା ଧୀରେ ଧୀରେ ତାଙ୍କୁ ମହଲକେ ନେଲେ। କୈକେୟୀ ରାଜାକେ ନେବାଲକେ ଆଇଲେ। ତୁଇ ମତେ ନାଇଁ ଛୁ, କହିଲେ ଦଶରଥ। କୌଶଲ୍ୟାଙ୍କର ଘରକେ ଆସିକରି ଖଟେ ପଡଲେ ଯେ ସେନୁ ଆଉ ନାଇଁ ଉଠି। କାନ୍ଦବାଟା ଆଉ ବନ୍ଦ ନାଇଁ ହେଲା। ଦିନ ଯାକ ଗଲା। ରାତି କୌଶଲ୍ୟାକେ ଡାକିକରି କହିଲେ, ମୁଇଁ ଆଉ ତୁମକେ ଦେଖି ନାଇଁ ପାରବାର, ମୋର ଦେହେ ହାତ ଦିଅ ତ। କୌଶଲ୍ୟା ରାଜାଙ୍କର ପାଖେ ବସିକରି ଖାଲି କାନ୍ଦଲେ। ସୁମିତ୍ରା ଆସିକରି କହିଲେ, ଏତେ ଦୁଃଖ କାଁ ହେଲା ଯେ କରୁଛ? ରାମ ବୀର ଏ, ଇଟା ତୁମେ ନାଇଁ ଜାନି? ଲକ୍ଷ୍ମଣ ବି ତ ତାର ସାଙ୍ଗେ ଅଛେ। ତାଙ୍କର କାହାକେ ଡର କି ଭୟ? 14 ବରଷ ପୁରି ଗଲେ କାଲ ଲେଖେ ସେମାନେ ଫିରି କରି ଆଇବେ। ଇଟା ଶୁନିକରି କୌଶଲ୍ୟାଙ୍କ ଟିକେ ଦମ ଆଇଲା। ଦଶରଥ ଫେରିଲା ବେଲେ ଆଉ କେତେ ଲୋକ ନାଇଁ ଫେରି କରି ରଥର ପଛେ ପଛେ ଦୌଡ଼ିଲେ। ଦୌଡ଼ି ବି ନାଇଁ ପାରୁଥିଲେ, ତଥାପି ପଡ଼ି ଉଠିକରି ଦୌଡୁଥିଲେ। ଇଟା ଦେଖିକରି ରାମ, ଲକ୍ଷ୍ମଣ, ସୀତା ସେମାନଙ୍କର ସାଙ୍ଗେ ରଥୁ ଉତୁରିଲେ ଆଉ ଚାଲି ଚାଲି କରି ବନକେ ଗଲେ। ତମସା ନଦୀ କୂଲେ ସଞ୍ଜ ହେଲା। ସଭେ ତାଙ୍କୁ କହିଲେ, ଆମେ ବି ତୁମର ସାଙ୍ଗେ ଯିମୁ, ଆମକେ ବି ବନକେ ନିଅ। ବାଧ୍ୟ ହେଇକରି ରାତଟା ରାମ, ଲକ୍ଷ୍ମଣ, ସୀତା ତାଙ୍କର ସାଙ୍ଗେ ସେନ ରହିଲେ। ସକାଳୁ ଉଠି ରାମ ଦେଖିଲେ ସଭେ ଶୋଇଛନ୍। ସୁମନ୍ତ୍ରକେ ଧୀରେ କରି ରଥ ଚଲାବାରକେ କହିଲେ। କିଛି ଦୂର ଗଲେ, ତାରପରେ ରଥୁ ଉତରି କରି ଖଣେ ଦୂର ଚାଲି କରି ଗଲେ। ଖାଲି ରଥକେ ସୁମନ୍ତ୍ରକେ ଟିକେ ଦୂର ବୁଲାବାରକେ କହିଲେ। ସୁମନ୍ତ୍ର ସେନ୍ତା କଲେ। ରଥ ଚକାର ଦାଗ ବି ଆଉ ନାଇଁ ଦିଶଲା। ସଭେ ଉଠଲେ, ଦେଖିଲେ ରାମ ଲକ୍ଷ୍ମଣ ସୀତା ନାଇଁନ। କହିଲେ, କାଁ ଯେ ଆମେ ଇନେ ଶୁଇଲୁ, ରାମ ଆମକୁ ଛାଡ଼ି କରି ପଲାଲେ। କାନ୍ଦି କାନ୍ଦି କରି ରଥ ଚକା ଦିଶୁଥିଲା ତକର ଗଲେ। କେନ୍ ଆଡ଼େ ଯିବେ ଆଉ କେନ୍ତା ଜାନି ପାରତେ। ନିରାଶ ହେଲେ ଆଉ ବାହାନି ବାହାନି କରି କାନ୍ଦଲେ। ଇତାର ପରେ କାଣା ହେଲା ମୁଇଁ ଆର ଥରକେ କହିବି। କଥାନିକେ ଗୋଟେ ଲାଇକ୍ କରୁନ୍ ଆଉ ନିଜର ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରୁନ୍। ତଲେ କମେଣ୍ଟରେ ଲେଖୁନ୍ କେନ୍ତା ଲାଗଲା। ଆଜି ରହୁଛେ, ଜୟ ଶ୍ରୀରାମ।